ଆପଣମାନେ ଜାଣିଥିବେ ଯେ ଝିଅମାନଙ୍କୁ କଣ୍ଟ୍ରୋଲ ନିଜ ହାତରେ ରଖି ସମ୍ପର୍କ ରଖିବା ଅଧିକ ଭଲ ଲାଗେ। ଆପଣମାନେ ଏହାକୁ ବହୁତ ଭଲ ଭାବରେ ବୁଝିପାରୁଥିବେ। ଠିକ୍ ଅଛି, କିନ୍ତୁ ଏହା ଜଣା ନଥାଏ ଯେ ଯେତେବେଳେ ଜଣେ ମହିଳା ଏହିଭଳି ଭାବରେ ଜମ୍ପିଂ ବା ଉପରତଳ କରନ୍ତି ସେତେବେଳେ ତାଙ୍କୁ ଅଧିକ ଭଲ ଲାଗେ, ନା ଯେତେବେଳେ ଘର୍ଷଣ ହୁଏ ସେତେବେଳେ ଅଧିକ ଭଲ ଲାଗେ। ତେବେ ଆସନ୍ତୁ ଏହା ବିଷୟରେ ବୁଝିବା, କାରଣ ବହୁତ ଲୋକଙ୍କର ଏହାକୁ ନେଇ ଅଲଗା ଅଲଗା ପ୍ରକାରର ସନ୍ଦେହ ରହିଥାଏ। ଆପଣମାନେ ଏସବୁ କେଉଁଠୁ ଶିଖନ୍ତି? ସେହି ଯେଉଁ ୱେବସାଇଟ୍ ଗୁଡ଼ିକ ଅଛି ସେହିଗୁଡ଼ିକରୁ ହିଁ ଆପଣମାନେ ଶିଖିବାକୁ ଚେଷ୍ଟା କରନ୍ତି, ଯାହାକି ବିଲକୁଲ ମଧ୍ୟ ଠିକ୍ ନୁହେଁ, କାରଣ ସେଥିରେ ବାସ୍ତବିକ କିଛି ନଥାଏ। ତେବେ ଆସନ୍ତୁ ବୁଝିବା। ଦେଖନ୍ତୁ, ଦୁଇଟି ଯାକ ଉପାୟକୁ ଆମେ ବୁଝିବା ଯେ ପ୍ରକୃତରେ କ'ଣ ହୁଏ ଯେତେବେଳେ ମହିଳା ପୁରୁଷଙ୍କ ଉପରେ ରହନ୍ତି। ତେବେ ତାଙ୍କୁ ଜଣାଥାଏ ଯେ ତାଙ୍କ ଶରୀରର ଓଜନ କେତେ, କିପରି ମୁଭ୍ କରିବାକୁ ହେବ। ଯେଉଁଠାରେ ତାଙ୍କୁ ଭଲ ଲାଗେ ସେହି ଅନୁସାରେ ସେ ମୁଭ୍ କରିପାରିବେ। ସେଥିପାଇଁ ମୁଁ କହୁଛି ଯେ ମହିଳାଙ୍କର ନିଜ ହାତରେ ଯେତେବେଳେ ନିୟନ୍ତ୍ରଣ ଥାଏ ଯେ ସେ କିପରି କରିବେ, ସେତେବେଳେ ତାଙ୍କୁ ସବୁଠାରୁ ଅଧିକ ଭଲ ଅନୁଭବ ହୋଇଥାଏ। କାରଣ ପୁରୁଷମାନଙ୍କୁ ବହୁତ ଥର ଏହା ବୁଝିବାରେ ଅସୁବିଧା ହୋଇଥାଏ। ତେବେ ଗୋଟିଏ ଉପାୟ ହେଉଛି ଯାହା ଆପଣ ବହୁତ ସାରା ଭିଡ଼ିଓରେ ଦେଖନ୍ତି ଯେ କେବଳ ଜମ୍ପିଂ ତ ସେଇଥିରେ ଦେଖାଯାଏ ଯେ ଝିଅଟି ବହୁତ ଭଲ ଲାଗୁଛି ଏବଂ ସେ ପୁରା ମଦହୋଶ ହୋଇଯାଇଛି, କିନ୍ତୁ ବାସ୍ତବରେ ସେପରି ହୋଇନଥାଏ। ଏହା ପଛରେ ଥିବା କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯେତିକି ଦେଖାଯାଏ ତାର କେବଳ 1-2% ହିଁ ସତ ହୋଇଥାଏ। କାରଣ ଏହାର ସାଧାରଣ ବିଜ୍ଞାନକୁ ବୁଝନ୍ତୁ। ଧରିନିଅନ୍ତୁ, ମହିଳାଙ୍କର ଯେଉଁ ଅଙ୍ଗ ରହିଛି ତାହା ଏକ ଟ୍ୟୁବ୍ ଭଳି ଆକାରର। ତା ଉପରେ ଏମିତି କ'ଣ ଅଛି ଯାହା ତାଙ୍କୁ ବହୁତ ଭଲ ଅନୁଭବ କରାଏ। ସେଥିରେ ବହୁତ ସାରା ସ୍ନାୟୁ ପ୍ରାନ୍ତ ରହିଛି ଏବଂ ଯେଉଁ ଛାତ ଭଳି ଉପର ଅଂଶ ରହିଛି ସେଥିରେ ମଧ୍ୟ ବହୁତ ସାରା ନର୍ଭ ଏଣ୍ଡିଂସ୍ ରହିଛି। ଆଉ ସବୁଠାରୁ ଉପରେ ଯେଉଁଠାରୁ ଏଣ୍ଟ୍ରି ହୁଏ ସେଠାରେ କ'ଣ ଅଛି ଯାହାକି ବହୁତ ଅଧିକ ସମ୍ବେଦନଶୀଳ। ତେଣୁ ଯେତେବେଳେ ଘର୍ଷଣ ହୁଏ ତେବେ କ'ଣ ହେଉଛି? ଏଠାରେ ମଧ୍ୟ ଘର୍ଷଣ ହେଉଛି। ସେଠାରେ ଥିବା ନର୍ଭସ୍ ଏଣ୍ଡିଂସ୍ ଗୁଡ଼ିକ ମଧ୍ୟ ସମ୍ବେଦନଶୀଳ ହେଉଛନ୍ତି। ସେମାନଙ୍କ ପାଖକୁ ମଧ୍ୟ ସେନ୍ସ ଯାଉଛି। ତେଣୁ ଏହି ଅଂଶଟି ଆହୁରି ଭଲ ଭାବରେ ଉତ୍ତେଜିତ ହୋଇଥାଏ ଏବଂ ସେହିଠାରୁ ହିଁ ସେ ନିଜର ପୂର୍ଣ୍ଣ ସନ୍ତୁଷ୍ଟି ପ୍ରାପ୍ତି କରିଥାନ୍ତି। ତେବେ ସାଧାରଣ କଥା ଆପଣଙ୍କୁ ବୁଝା ପଡ଼ିଲା ଯେ ଯେତିକି ଦେଖାଯାଏ ଯେ ଜମ୍ପିଂ ଚାଲିଛି ଆଉ ବହୁତ ଭଲ ଲାଗୁଛି, ସେମିତି ବିଲକୁଲ ମଧ୍ୟ ହୋଇନଥାଏ। ଏବଂ ଯେତେବେଳେ ପୁରା ଆରାମରେ ସେହି ସ୍ପିଡ୍ ଆପଣଙ୍କ ନିୟନ୍ତ୍ରଣରେ ଥାଏ ବା ମହିଳାଙ୍କ ନିୟନ୍ତ୍ରଣରେ ଥାଏ, ଆରମ୍ଭରୁ ତାହା ଟିକେ ସ୍ଲୋ ରହିଥାଏ, ପରେ କ'ଣ ହୁଏ ଯେ ତାର ସ୍ପିଡ୍ ବଢ଼ିଯାଏ। କାରଣ ସେ ସେହି ପଏଣ୍ଟରେ ପହଞ୍ଚିବାକୁ ଯାଉଥାନ୍ତି। ସେହି ନର୍ଭସ୍ ଏଣ୍ଡିଂସ୍ ଗୁଡ଼ିକ ବହୁତ ଅଧିକ ସମ୍ବେଦନଶୀଳ ହୋଇଯାଇଥାଏ ଏବଂ ଏବେ ତାଙ୍କର ଯେଉଁ ଗୋଟିଏ ପଏଣ୍ଟ ଥାଏ ଯାହା ପୂର୍ଣ୍ଣ ଆନନ୍ଦର ପଏଣ୍ଟ ଅଟେ, ସେଠାରେ ସେ ପହଞ୍ଚିବାକୁ ଯାଉଥାନ୍ତି। ତେଣୁ ତାଙ୍କର ସ୍ପିଡ୍ ଆହୁରି ଟିକେ ବଢ଼ିଯାଏ, କାରଣ ପୂର୍ବରୁ ସେହି ପରିବେଶଟି ଉତ୍ତପ୍ତ ହୋଇସାରିଥାଏ ଏବଂ ସେଠାରେ ସଠିକ୍ ଭାବରେ ଉତ୍ତେଜନା ହୋଇସାରିଥାଏ। ତେଣୁ ତାହା ତାଙ୍କୁ ସବୁଠାରୁ ଅଧିକ ଭଲ ଲାଗେ। ଏହାଦ୍ୱାରା ମଧ୍ୟ ଟିକେ ଘର୍ଷଣ ହୁଏ, ରଗଡ଼ି ହୁଏ ଏବଂ ଉପରର ଯେଉଁ ଏଣ୍ଡିଂସ୍ ଅଛି ତାହା ମଧ୍ୟ ରଗଡ଼ି ହୁଏ, ଯେଉଁ କାରଣରୁ ତାଙ୍କୁ ବହୁତ ଭଲ ଅନୁଭବ ହୋଇଥାଏ। ତେବେ କନସେପ୍ଟଟି ବୁଝିଲେ ତ? ଆଜି ପରେ ଏମିତି କେବେ ମଧ୍ୟ କରନ୍ତୁ ନାହିଁ ଯେ ଆପଣ ଯେମିତି ଦେଖୁଛନ୍ତି ସେମିତି ହିଁ ନିଜ ପାର୍ଟନରକୁ ବାରମ୍ବାର କରନ୍ତୁ ଆଉ ତାପରେ ସେ ନ କରନ୍ତୁ, କାରଣ ତାଙ୍କୁ ତାହା ସେତେ ଭଲ ଲାଗିନଥାଏ। ତାପରେ ଆପଣ ଭାବିବେ ଯେ ମୋ ପାର୍ଟନରର କୌଣସି ଅସୁବିଧା ଅଛି ବୋଧହୁଏ, ତାଙ୍କୁ ହିଁ କିଛି ଆସୁନାହିଁ କିମ୍ବା
ମୁଁ କ'ଣ କରୁଛି ତାହା ସେ ବୁଝିପାରୁନାହାନ୍ତି କିମ୍ବା ସେ ଜାଣିଶୁଣି ଏପରି କରୁଛନ୍ତି। ତେଣୁ ସେହି କଥାକୁ ମଧ୍ୟ ଆପଣ ବୁଝନ୍ତୁ, କାରଣ ତାଙ୍କ ଶରୀରକୁ ବୁଝିବା ବହୁତ କଷ୍ଟକର ଅଟେ। ଯଦି ଆପଣ ବୁଝିବାକୁ ଚାହୁଁନାହାନ୍ତି, ଠିକ୍ ଅଛି, ତେବେ ଚାଲନ୍ତୁ ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ।